ସଚେତନ ରହିବା ଦରକାର। ଦୁଷ୍କର୍ମ ପ୍ରତି ସଚେତନ ରହିବା ଦରକାର। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ଦୁଷ୍କର୍ମର ପରିଣାମ ପ୍ରତି ସଚେତନ ରହିବାକୁ ଯାଇ କହୁଛନ୍ତି ଯେ ଦୁରାଚାରୀ, ଦୁଷ୍ଟ ସ୍ୱଭାବଧାରୀ, ବିନା କାରଣରେ ଅନ୍ୟର କ୍ଷତି କରୁଥିବା ତଥା ଦୁଷ୍ଟ ବ୍ୟକ୍ତି ସହିତ ମିତ୍ରତା ସ୍ଥାପନ କରି ଶ୍ରେଷ୍ଠ ପୁରୁଷ ମଧ୍ୟ ଶୀଘ୍ର ବିନାଶ ହୋଇଯାଏ। କାରଣ ସଙ୍ଗତିରେ ପ୍ରଭାବ ବିନା ପ୍ରଭାବରେ ମଧ୍ୟ ତିଷ୍ଠି ରହିପାରେ ନାହିଁ। ଏକ ପ୍ରସିଦ୍ଧ ଉକ୍ତି ରହିଛି ଯେ ପତ୍ର ଗ୍ରହଳରେ ରହି ବହୁ ରୂପ ଏଣ୍ଡୁଅ ଯେପରି ନିଜର ରଙ୍ଗ ପତ୍ର ସହ ସମ କରି ବଦଳାଇ ଦେଇଥାଏ, ଠିକ୍ ସେହି ପ୍ରକାର କୌଣସି ବ୍ୟକ୍ତି ଦୁଷ୍ଟ ବ୍ୟକ୍ତି ସହିତ କିଛି ଦିନ ରହିଲା ପରେ ତା ଉପରେ ସେହି ସଙ୍ଗତିର ପ୍ରଭାବ ଅବଶ୍ୟ ପଡ଼ିଥାଏ। ଦୁର୍ଜନ ସହିତ ରହୁଥିବା ବ୍ୟକ୍ତି ଅବଶ୍ୟ ଦୁଃଖ ଲାଭ କରିଥାନ୍ତି। ଏହି କଥାକୁ ଲକ୍ଷ୍ୟ କରି ସନ୍ଥ ତୁଳସୀଦାସ କହିଛନ୍ତି, ଦୁର୍ଜନ ସଙ୍ଗ ନ ଦେହ ବିଧାତା, ଇସେ ଭଲ ନରକ କା ବାସା। ଏହି କାରଣରୁ ବ୍ୟକ୍ତି ସର୍ବଦା କୁସଙ୍ଗଠାରୁ ଦୂରରେ ରହିବା ଦରକାର। ଶୋଭା ଅନୁରୂପ କର୍ମ। ଶୋଭା ଅନୁରୂପ କର୍ମ। ଏଠାରେ ଆଚାର୍ଯ୍ୟ ମିତ୍ରତା ବା ବ୍ୟବହାରରେ ସମାନତାର ସ୍ତରରେ ସୁନ୍ଦରତା ମହତ୍ତ୍ୱକୁ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ସମାନ ସ୍ତର କ୍ଷେତ୍ରରେ ମିତ୍ରତା ଶୋଭା ପାଇଥାଏ। ରାଜାଙ୍କୁ ସେବା ଶୋଭା ପାଇଥାଏ। ବୈଶ୍ୟମାନଙ୍କୁ ବେପାର କରିବା ଶୋଭା ପାଇଥାଏ। ଘରକୁ ସୁଲକ୍ଷଣ ସ୍ତ୍ରୀ ଶୋଭା ପାଇଥାଏ। ବ୍ୟକ୍ତିଙ୍କର ଅଭିପ୍ରାୟ ହେଉଛି ଯେ ମିତ୍ରତା ସମାସ୍କନ୍ଦ ସହିତ କରିବା ଉଚିତ। ସେବା ତ ରାଜାଙ୍କୁ ହିଁ କରିବାକୁ ପଡ଼ିବ। ସେପରି କରିବା ହିଁ ତାଙ୍କର କାର୍ଯ୍ୟର ଶୋଭା। ବୈଶ୍ୟମାନଙ୍କର ଶୋଭା ହେଉଛି ବ୍ୟାପାର ବାଣିଜ୍ୟ କରିବା ଓ ଘରର ଶୋଭା ହେଉଛି ଅତ୍ୟନ୍ତ ସୁଲକ୍ଷଣ ସ୍ତ୍ରୀ। କାରଣ କୁହାଯାଇଛି, ଯାହିକା କାମ ବହି କୋ ସାଜେ और करे तो ଡଣ୍ଡା ବାଜେ। ଅର୍ଥାତ୍ ଯାହାର କାମ ଯାହା ତାହାକୁ ସେ କରିବା ଉଚିତ, ଅନ୍ୟଥା ପରିଣାମ ଠିକ୍ ହେବ ନାହିଁ। ଦୋଷ କେଉଁଠି ନାହିଁ। ଦୋଷ କେଉଁଠି ନାହିଁ। ଏଠାରେ ଆଚାର୍ଯ୍ୟ ଚାଣକ୍ୟ ବକ୍ତବ୍ୟ ଦେଉଛନ୍ତି ଯେ ଦୋଷ କେଉଁଠି ନାହିଁ। ଏହି ପରିପ୍ରେକ୍ଷୀରେ ତାଙ୍କର କହିବାର କଥା ଯେ କାହାର କୂଳରେ ଦୋଷ ରହିନାହିଁ। ରୋଗ କାହାକୁ ବା ଦୁଃଖୀ କରେ ନାହିଁ। ଦୁଃଖୀ କାହାକୁ ମିଳେ ନାହିଁ ବା ସଂସାରରେ ନିରନ୍ତର ସୁଖୀ କିଏ ଅଛି। ଅର୍ଥାତ୍ ସବୁ ସ୍ଥାନରେ କିଛି ନା କିଛି ଅପୂର୍ଣ୍ଣତା ରହିଛି। ତାହା ହିଁ ହେଉଛି ଏକମାତ୍ର ଅପ୍ରିୟ ସତ୍ୟ। ଏହି ଦୁନିଆରେ ଏପରି କେହି ବ୍ୟକ୍ତି ନାହାନ୍ତି ଯିଏ କେବେ ମଧ୍ୟ ବେମାର ପଡ଼ିନାହିଁ, ଯାହାକୁ କେବେ ହେଲେ କୌଣସି ପ୍ରକାର ଦୁଃଖ ଭୋଗିବାକୁ ପଡ଼ିନାହିଁ ବା ଯିଏ ସଦା ସୁଖୀ ହୋଇ ରହିଅଛି। ତାହେଲେ ସଂକୋଚ ବା ଦୁଃଖ କେଉଁଥିପାଇଁ? ଏହି କାରଣ ବ୍ୟକ୍ତିକୁ ନିଜର ଅପୂର୍ଣ୍ଣତା ନେଇ ଅତ୍ୟଧିକ ଚିନ୍ତା କରିବା ଅନୁଚିତ। ବରଂ ସେହି ଅପୂର୍ଣ୍ଣତା ମଧ୍ୟରେ ରହି ମଧ୍ୟ ଆଚରଣର ଧ୍ୟାନ ଦେଇ ନିଜକୁ ସେହି ସବୁ ମାନବୀୟ ଗୁଣରେ ସମୃଦ୍ଧ କରିବା ଦରକାର, ଯାହାଫଳରେ ବ୍ୟକ୍ତିତ୍ୱ ପୂର୍ଣ୍ଣତା ପ୍ରାପ୍ତି ହୋଇପାରିବ। କାରଣ ନିରନ୍ତର ସୁଖ ଓ ସଂସାରରେ କାହାରିକୁ ମଧ୍ୟ ମିଳିନଥାଏ। ଆଜି ଦୁଃଖ ଅଛି, କାଲି ନିଶ୍ଚିତ ଭାବରେ ସୁଖ ଆସିବ। ଅନ୍ୟପକ୍ଷରେ ଆଜି ସୁଖ ରହିଛି ତ କାଲି ଦୁଃଖ ମଧ୍ୟ ଆସିବ। କାରଣ ଜଗତରେ ଏହା ହିଁ ନିୟମ। ଲକ୍ଷଣ ମାନରୁ ଆଚରଣକୁ ଆକଳନ କରିହେବ। ଲକ୍ଷଣ ମାନରୁ ଆଚରଣକୁ ଆକଳନ କରିହେବ। ଆଚାର୍ଯ୍ୟ ଚାଣକ୍ୟ ଲକ୍ଷଣରୁ ମିଳୁଥିବା ସଂକେତମାନଙ୍କର ଆଲୋଚନା କରିବାକୁ ଯାଇ କୁହନ୍ତି ଯେ ଆଚରଣରୁ ହିଁ ବ୍ୟକ୍ତିର କୂଳ ସମ୍ପର୍କର ପରିଚୟ ମିଳିଥାଏ। ମୁହଁରେ କହୁଯାଉଥିବା ଭାଷାରୁ ଦେଶର ପରିଚୟ ମିଳିଥାଏ। ଆଦର ସତ୍କାରରୁ ବ୍ୟକ୍ତିର ଭଲ ପାଇବା ଓ ଶରୀର ଗଠନରୁ ବ୍ୟକ୍ତିର ଭୋଜନ ସମ୍ପର୍କରେ ଆକଳନ କରାଯାଇପାରିଥାଏ। ଅଭିପ୍ରାୟ ହେଉଛି ଯେ ଉଚ୍ଚବଂଶୀୟ ବ୍ୟକ୍ତି ଶାଳୀନ, ଶାନ୍ତ, ଭଦ୍ର ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି ବୋଲି ସଚରାଚରରେ ଗୃହୀତ ହୋଇଥାଏ ଏବଂ ନିଚ ବଂଶର ବ୍ୟକ୍ତି ଉଦ୍ଧତ, କଥା କୁହାଳିଆ ହେବା ସଙ୍ଗେ ସଙ୍ଗେ ମାନମର୍ଯ୍ୟାଦା ପ୍ରତି ଆଦୌ ଦୃଷ୍ଟି ଦେଇନଥାନ୍ତି। ଏହି କଥା ପ୍ରାୟ ସମସ୍ତେ ପରିଚିତ ଥିବେ ଯେ ବ୍ୟକ୍ତି ନିଜର ବୋଲି ଉଚ୍ଚାରଣ ଦ୍ୱାରା ପରିଚିତ ହୋଇଥାନ୍ତି ଯେ ସେ ଯେଉଁ ଅଞ୍ଚଳର ଅଧିବାସୀ ହୁଏ। ଏମିତି ତ ଦେଖିବାକୁ ଗଲେ ବୋଲି ସ୍ଥାନର ଦୂରତା ଅନୁଯାୟୀ କିଛି କିଛି ବଦଳି ଯାଇଥାଏ। ହେଲେ ବହୁତ ବଡ଼ ବଡ଼ କ୍ଷେତ୍ରରେ ବୋଲିର ମୁଖ୍ୟ ଢଙ୍ଗ ପ୍ରାୟ ଏକ ରହିଥାଏ। କଥାବାର୍ତ୍ତାର ମୌଳିକ ଭାଷା କିନ୍ତୁ ଗୋଟିଏ ରହିଥାଏ। ଏଣୁକରି ବ୍ୟକ୍ତି କେଉଁ ଅଞ୍ଚଳର ଅଧିବାସୀ ବୋଲି ଜାଣିବାରେ ଆଦୌ ଅସୁବିଧା ହୋଇନଥାଏ। ଏହି ପ୍ରକାରର ବ୍ୟକ୍ତି ହାବଭାବ, କ୍ରିୟାକଳାପ, ତା ମନର ଭାବନା ବେଶ୍ ବାରି ହୋଇଯାଏ ଯେ ତା ଦ୍ୱାରା ପ୍ରଦର୍ଶିତ ହେଉଥିବା ସ୍ନେହ ଶ୍ରଦ୍ଧା ବାସ୍ତବିକ ନା ଲୋକଦେଖାଣିଆ। କାରଣ ମନର ଭାବନା ଅନୁସାରେ ହିଁ ବ୍ୟକ୍ତି କାର୍ଯ୍ୟ କରିଥାଏ।
ମନର ଭାବନାକୁ କେବେ ହେଲେ ଲୁଚାଇ ରଖେ ନା। ଆଚାର୍ଯ୍ୟ ଚାଣକ୍ୟଙ୍କର ଏପରି ବକ୍ତବ୍ୟ ଅତ୍ୟନ୍ତ ପ୍ରାସଙ୍ଗିକତା ରକ୍ଷା କରେ ଯେ ବ୍ୟକ୍ତିର ଶାରୀରିକ ଗଠନରୁ ତା'ର ଖୋରାକର ଅନୁମାନ କରିହେବ। ଚାଣକ୍ୟ ଏଠାରେ ସଚରାଚରରେ ପ୍ରମାଣିତ ହେଉଥିବା ତଥ୍ୟକୁ ହିଁ ଏଠାରେ ଉପସ୍ଥାପିତ କରିଛନ୍ତି ଓ ସେହି ସଂକେତ ମଧ୍ୟ ପ୍ରାୟ ବ୍ୟକ୍ତିକୁ ଦେଖିଦେଲେ ଜଣାପଡ଼ିଯାଇଥାଏ।